जुहार मुई बेणु आपण देखुछन नुआखाई एक्सप्रेस खबर मूल कर्मा हेडलाइंस नु बॉलीवुड ड्रग्स पार्टी मामला गिरफ अभिजितक भितरे दुई ओडिया राउरकेलार मनीष देराज डाकरा आर अभिन्न दिनराज साहू होता सूचना एनसीबी आड़ अंतर्जातीय लिंक नहींकर चलीचे खोलताड़ घटनाती मोट गिरफ संख्या एगार के वृद्धि कहार लगे राज्य सरकार विजु स्वास्थ्य कार्ड हिताधिकारी के ना मिलुचे चिकित्सा कलाहाणी आदिवासी इलाकने रियलिटी अलग भाग्य के आधरिक घरे पड़ रही रोगी उठला प्रश्न केने रोचे भूल सुंदरगढ़ राजनाथपुर तहसील ने गला एक मास नु धरी जमी रजिस्ट्रेशन काम बंद घंटा घंटा टाकी हताश होउछन साधारण लोके तहसीलदार काम शैली के विरोध करी वकिल संघ काम बंद अलग आड़े जानी सुनी भी चुप रहीसन सुंदरगढ़ जिलापाल नुआपड़ा गस्त ने केन्द्र आदिवासी मंत्री विशेश्वर टुडु जिलार भिन भिन कार्यक्रम थी दे कहले जो नदी ने हेबा ब्यारेज जलसेसन आर पानीय जल प्रकल्प भी हेबा निर्माण पश्चिम ओडिशा विकास परिषद अध्यक्ष असित त्रिपाठी झारसुगुड़ा ग्रस्त भिन भिन विकास प्रकल्प उपरे कले तर्जमा बजार संगे चाषी लिंग उपरे देले गुरुत्व कहले अलग आड़े झारसुगुड़ा ने गोटे राज्यस्तरीय ऑडिटोरियम निर्माण हेबा अक्टोबर ने ओडिशा के आसीपरी आर गोटे बात्या चौदह ने हेबा लघुचाप सृष्टि सतर ने छुई पारे उपकूल बात्या नहीं करी बेसरकारी पाणीपाग संस्था आड़ आशंका इने करी भारतीय पाणीपाग नहीं करवा स्पष्ट आरु आज पवित्र महालया पूर्वपुरुष के श्राद्ध अर्पण करी आशीर्वाद कामना करी हिंदू धर्म ने रही स्वतंत्र परंपरा कोरोना लगे श्रीमंदिर ने लगे कटकणा इड़े धवलमुखी बेस ने दर्शन देउचन माँ समलई आसमा पूरा खबर के बॉलीवुड ड्रग पार्टी मामला गिरफ अभिजुक्तर भितरे ओडिशार दुई जन अछन गिरफ दुई जनकर मनीष उदयराज डायरा आर अभिन्न दिनराज साहू दुई जनकर घर राउरकेला ने बोलिकिना जनापड़ी दुई ओडियाकर सांगे आज आर चार जन के गिरफ कला एनसीबी मनीष ठानु 2.4 ग्राम गंजे जबत होता बेल के एनसीबी कोर्ट ने सूचना दे इमानके मिसिकिना एवं मोट गिरफ संख्या एगार के पहुंची नुआपड़ा गस्तने केन्द्र आदिवासी आर जल संपद मंत्री विशेश्वर टुडु दिनकिया गस्तने आज मंत्री जिलार भिन भिन कार्यक्रम जोग देचन ए गस्त समयती मंत्री खरियारण्य संवर्धना दि जाए गोटे सभाने उद्बोधन दे मंत्री कहीचन जो नंदी ने गोटे ब्यारेज निर्माण सागे जलसेसन आर पानीय जल प्रकल्प केन्द्र सरकार अनुदान टंकान करा तार सागे मंत्री बीजेपी जन आशीर्वाद कार्यक्रम ने सामिल होते ये कार्यक्रम की कलाहाणी सांसद बसंत पंडा भी जोग देते समस्त ग्रहण से चिंता कर आगामी दिन में कम त्वरावित कर जलसेचन व्यापक सुविधा करे पीबार पानी व्यापक सुविधा करे एवं जल्दी से जल्दी के प्रोजेक्ट गुड़ाक ठीक समय समाप्त करे तार निर्देश दे तार आसिक जन आशीर्वाद जात्रा नुआखाई जुहार भेट कार्यक्रम भारतीय जनता पार्टी द्वारा आयोजित कार्यक्रम पहुँचले और समस्त को उद्बोधन दे पंचायत निर्वाचन में निश्चित रूप से भारतीय जनता पार्टी सफलतार सह आगे चलवा तृणमूल स्तर में तार संगठन सुदृढ़ छे ये प्रकार तांकर अनुभव बताले निश्चित भाव में पौर निर्वाचन कहतु पंचायत निर्वाचन कहतु साधारण निर्वाचन पर्यंत भारतीय जनता पार्टी को ये आशीर्वाद मिलव आईपाई तो सरकार निष्पत्ति है नुआक जो मैंने मंत्री हेले जाने जनता आशीर्वाद नहीं आसतु अर्थात जन जो जन यात्रा जन आशीर्वाद यात्रा अर्थात जनता आशीर्वाद लेकर आसतु आम एवं पुणी आशीर्वाद दिंतु आम आउ टे भल कम करवा सुंदरगढ़ राजगांगपुर तहसील कार्यालय गला एक मास बंद अच्छे जमी रजिस्ट्रेशन काम
तहसीलदार कार्यशील के विरोध कर वकिल संघ आड़ जमी रेजिस्ट्रेसन के बंद कराके हैरान ने पड़ साधारण लोके दूर दूर न आसुवार लोके घंटा घंटा टाकि हताश हो तहसीलदार मनमुखी काम ठीक समय थी ऑफिस नहीं आनबार लेखे अभियोग रही है। इबाबत ने सुंदरगढ़ जिलापाल के जन भी कैनसी हस्तक्षेप नहीं करवा जदि समस्या समाधान जल्दी नहीं करागले आंदोलन जोरदार होगा कहुई अलग आड़े उठी अभियोग के सब भित्तिन बोली राजगांगपुर तहसीलदार फास्ट आम 8 तारीख भेट करूँ जेहतु 4 तारीख रो एसटी बंद अच्छे 4 सेप्टेम्बर 8 तारीख तक देखा से कह सप्ताह भितर कर सर्ट आउट करी तरह पुणी आम 30 तारीख दिन 39 जा कहे आम दुई दिन तार मैंने करदेबू सर्ट आउट करदेबू कि बर्तमान सुधा किसी है ना जिलापाल को भेटलु सी कहे दुई दिन भितर निहाती मुझे ना कि स्टेप नेबी कि दुई दिन जाए देखु 7-8 दिन है आज इट जहाँ चलती सै चलती जदि प्रशासन आम को ठीक रे रिलीफ दे पारे ताहले एडवोकेट बार एसोसिएशन तरफ किसी ना किसी गोटे बोल्ड स्टेप रजिस्ट्री ऑफिसर जे तहसीलदार आम अच्छा मनमुखी कार्यकलाप प्रत्येक रजिस्ट्री में वकिल मान को हैरान करवा जनसाधारण को हैरान करवा ऑफिस को विलंबरे आसवा प्राय 12 बजे डेली से ऑफिस को आसती जद्वारा दूर दूरांतर आसुवा लोक मैंने रेजिस्ट्री कार्यपाई विशेषकर से मैंने असुविधार सम्मुखीन होती आम जी रेजिस्ट्रेसन डॉक्यूमेंट आ पेंडिंग किसी ना जोटा आम रिजेक्ट करवा कथा अन् प्रॉपर ग्राउंड आम रिजेक्ट करमर टोटाल 1001 डीट प्रेजेंटेशन होता तन्म 995 995 डीट आम रेजिस्ट्रेसन कर सारी एवं 6 जो रिजेक्ट होती 3 सबकलेक्टर परमिशन नाला से लोक हरिजन लोक थे आसमा अलग खबर की पश्चिम ओडिशार अधिष्ठात्री देवी माँ समलेश्वरी आज निजर भक्त मान के धवलमुखी बेसने दर्शन देउछन कोविड कटकणा मानिकिना भक्त मैंने दर्शन करुछन एथिलागी सकाल 6 नु बेलबुड़ा 7:30 तक दर्शन करिपारबे दीप घर के जीवार लागी मना कर बछर चाकर माँ सिंदूर लगे भक्त मान के दर्शन देउथिछन खाली महालय दिन ही श्वेत वर्ण ने भक्त मान के माँ दर्शन देसन तेरे पश्चिम ओडिशार अधिष्ठात्री देवी माँ समलेश्वरी आज हो धवलेश्वरी बेस दर्शन दौन कोविड कटकना भितर माँ दर्शन दौन भक्त मान के लगी सकाल 6 नु बेलबुड़ा 7:30 तक दर्शन करें भक्त मैने तार अलग आड़े देखा गले दीप घर के नाबा लगी बारण करते कटकणा कोरोना कटकणा एवं भी लग रही है मंदिर ने तेरे आर गोटे कथा देखुचे बछर बछर धरी माँ सिंदूर लगे भक्त मान के दर्शन देसन खाली आज दिन जिते महालय आसचे ये महालय दिन ही माँ श्वेत वर्ण ने भक्त मान के दर्शन देसन तेब ई बाबद ने अत्का सूचना लगे आम संगे जोड़ आम समबलपुर प्रतिनिधि शुभश्री बारिक शुभश्री देखमा आज माँ कर धवलेश्वरी बेश जितेबले माँ प्राय दिन मान के सिंदूर लगे दर्शन देसन तेरे आज गोटे उल्गा बेसने गोटे दिन ही धवलेश्वर बेसने माँ दर्शन दौन समलेश्वर मंदिर ने कण एंता प्रस्तुति अच्छे कण भिन्न रही है आज दिन ने देखुन बेणु कहमा बेले आज हूँ एंता दिन जेन दिन कि माँ समले आजिका ही माँ समलेश्वरी धवलमुखी बेसने सब भक्त मान को दर्शन देसन बर्ष तमाम जिते बेल के माँ समले लोहित वर्ण से माँ को जिते बेले दर्शन देतीसन हेले आज का हूँ धवलमुखी बेस आप देखिपे मंदिर चित्र केन्ता हिसाब से भिड़ हीचन आम जिते बेले सखाले जिते बेले देखल चित्र बहुत भिड़ टे कम थिला हेले एछेन जदि देखमा बेले टाइम हलान 5 बाजलान जेहेतु 7:30 बजे तो गाइडलाइन रही है बेले एबे आउ मात्र हाते 1.5 घंटा रही छे से लगे देखमा बेले भक्त श्रद्धालु मानकर बहुत भीड़ रही छे आ बहुत दूर दूरांतर भी भक्त श्रद्धालु माने आसिकर मांकर दर्शन करुछन आ गोटे देखमा शुभश्री कोविड कटकणा लगी रही है माँ मंदिर ने जगान भी लोकंर गहली देखा निहाती भाव में देखुचे धवलेश्वरी बेस लगी भक्तों जह भीड़ लगी शुभश्री आज्ञा निहाति भाव देखुन भीड़ तो लगी रही है जेहेतु बर्षके थे हेसी आम कहमा बेले जेहेतु प्राय लोग यही बर्षर जदि कहमा बेले गला थर नाई थे मानने
पूरा पूरी लोक नहीं छड़ा ही देखवार लगे समस्ते भर्चुआल मध्यम ने देखी थे हेले ई बछर जेहेतु लोक छड़ा जाऊे मंदिर के बेले समस्त मने गोटे अलग प्रकार उत्साह आग्रह देखवार लगे मिलूचे सबे उत्साह होकर माँ को देखी आसुचन आ कोविड कटका जेनटा कहमा बेले समस्त को मास्क पिंधवा लगे कहुचे हेले किछड़ा जगह देखा लगे मिलूचे कहीं कहीं नीति नियम मानबार भी नहीं हेले भीड़ जदि देखमा बेले सखालर अपेक्षा एवं 50 गुणा अधिका भीड़ होचे जेहेतु सखाले जदि कहमा बेले 30 जन भितर जदि भक्त श्रद्धालु आसते बेले एछन आपण देखि पारथबे चित्र केते मात्रा रे भक्त श्रद्धालु आसुछन निहाते भाव में शुभश्री आम देखुचे लोक मीड हो जिते बेले संध्या समय आसचे 7:30 तक टाइम धार्य कराऊे तो इतिर लगी एवं संध्या ने लोकंर जह गहली देखवाके मिलूँ बहुत बहुत धन्यवाद शुभश्री जे कि आम समबलपुर प्रतिनिधि आमके अत्का सूचना देते सियाड़े बलांगीर अधिष्ठाती देवी माँ पाटनेश्वरी कर भी भक्त मान के दर्शन देउछन महिलाने माँ को दर्शन कला गंगा दर्शन लाभ मिलसी बोली विश्वास अच्छे आज हूँ पवित्र महाला पितृपक्ष आज ठार् सरुचे इथिर लगी बोलिकी आज सका सका 5:30 बलांगीर समलेश्वरी मंदिर में प्रबल भीड़ देखबार के मिलूचे कि आज जदि समलेश्वरी मंदिर धवलमुखी बेश दर्शन कले गंगा दर्शन लाभ मिले बोली भक्त मान मनरे विश्वास रही जेनतिर लगी आज बलांगीर समलेश्वरी मंदिर दर्शन दर्शन भक्त मैंने श्रद्धालु मैंने दर्शन करुचन तेब आम अधिका आलोचना करमा आमर सागे अच्छा किसी भक्त अच्छा सागे सीधा सड़क आलोचना करमा जे आज माँ धवलेश्वरी बेश दर्शन कांदा लागु जे काना विश्वास रही जे बहुत खुशी लगुचे लकडाउन सटडाउन थिला सेतिर लागे मंदिर भी दर्शन बंद थिला देखिनी माँ के दर्शन करनी हो तो आज बहुत खुशी लगुचे धूल अवतार आई कर दर्शन कर आज फेर बर्षे पर फेर महाड़ा आसपा फेर माँ धवलमुखी बेस दर्शन करबे तो आज माँ को आसपार दर्शन करवा लगे काना माँ माँ मानसिक कले मानसिक तो बहुत अच्छे कह भी नहीं मानसिक कथा हेले बहुत खुशी हुए लगुचे बलांगीर बासी मैंने जिते आज माँ को भल से दर्शन कर पार्छन तांगर मंदिर के आई कर भीतर के तो छाड़ी नहीं देवार हेले बाहर भल से दर्शन कर बर्षक घाय जेनटा दर्शन करवार कथा आज आम गला बर्ष तो आम कर बर्ष बहुत भल से कर बहुत खुशी लगुचे माँ को धुबले अवतार देखिकर गला 2 वर्ष है बलांगीर समलेश्वरी मंदिर कोरोना जो बंद था तो ये वर्ष कोरोना लगे जेहेतु कटका भी लगे से लगी एथर माँ महाड़ा हो धवलेश्वरी बेश जेन दुर्लभ बेश भक्त व श्रद्धालु मैंने दर्शन करवा लगे आज मंदिर भीड़ जमुचे तेबे जब देखमा आज महाड़ा और माँ धवलेश्वरी दुर्लभ बेश दर्शन कर मानसिक कले आज तो हूचे पवित्र महालया आउ मानसिक तो बहुत लोकर बहुत किसी थी मानसिक तो कही ना पारन समस्ते किंतु आज जहा हूँ बहुत खुशी लगुचे कि माने मंदिर भितर के नहीं जाए कि ना भी बाहर आम बहुत खुशी रे दर्शन कलु भीड़ कोरोना आसीबाबर गोटे बड़ खबर को हटा रास्ता फाटी रास्ता मझी बाहर पा एभरी आश्चर्यकर दृश्य देखा मिलूँ कटक राजा बगीचा सिटी कलेज सामने एत मोटारे पा बाहरी जे लोके ताजुब हो जाते रास्तार जाऊ गाड़ी चालक भयभीत हो जाते रास्त पा प्रभाव देखापी लोकों भिड़ जमी रास्त गाड़ी मटर बंद चलाचल रही तेरे ये बाबद अधिक आलोचना आम सहित जोड़ी आम कटक प्रतिनिधि इमरान इमरान देखा निहाती भाव में रास्त ये बड़े फाटी जाइए पाइप जिते बड़े पा बाहरी पड़ी कौन रही ताजा चित्र अपडेट कौन देखते भेणुधर बर्तमान बड़े बड़ खबर दृश्य प्रथम आपको देखेबी आप दर्शक मान देखेबी ये हूँ कटक सहर राजा बगीचा पाखे सिटी कलेज सम्मुख दृश्य ये मुख्य रास्त पाखापाखि 2-3 घंटा पूर्व एटी जो मुख्य पापाइप होती है फाटी और पापाइप फाटिकी पाखापाखि 20-25 फुट ऊपर को पा उठी और जहाँ को लेकिन पूरापूरी भाव में यह स्थानीय अंचल रास्ता वातायात ठप होता जेहेतु यह हूँ मुख्य रास्ता एटी जातायात पूरापूरी भाव ठप होता बर्तमान आप दृश्य देखिपे पापाइप जो फाटी जेहेतु जो जल विभाग पक्ष बर्तमान जो रही पाइप बर्तन स्विच बंद कर देखें पाटी अटकी कितु इटी बड़ गर्त गोटे पूरापूरी भाव देखिपे पाखापाखि 10-12 फुट बड़ गर्त हो सहित रास्ता
ବର୍ତ୍ତମାନ ଧୀରେ ଧୀରେ ଦବୁଛି, ଯାହାକୁ ନେଇକି ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ଭୟଭୀତ ଅବସ୍ଥାରେ ବର୍ତ୍ତମାନ ସ୍ଥାନୀୟ ବାସିନ୍ଦାମାନେ କାହିଁକିନା ଏଇ ଯେଉଁ ପାଣି ପାଇପ୍ ଫାଟିକି ଯେଉଁ ପାଣିରେ ବାହାରିଥିଲା ସିଧାସଳଖ ତାହା ଲୋକମାନଙ୍କ ଘର ଭିତରେ ଯାଇକି ପ୍ରବେଶ କରିଛି ଏବଂ ଯାହାକୁ ନେଇକି କୋଟେ କୋଟି ଏଠି ଲୋକମାନଙ୍କ ଭିତରେ ଭୟ ରହିଛି, କାହିଁକିନା ଯେଉଁ ଦୃଶ୍ୟ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେ ନିହତ ଭାବରେ ଭୟାବହ କରିଥିବାର ଦୃଶ୍ୟ ଅନୁମାନ ହେଉଛି, କାହିଁକିନା ବର୍ତ୍ତମାନ ସୁଦ୍ଧା ଏଠି ଦେଖିଥିବେ କୌଣସି ଅଧିକାରୀ କିମ୍ବା କର୍ମଚାରୀ ଆସିକି ସରକାରୀ ଅଧିକାରୀ ଆସି ପହଞ୍ଚି ନାହାନ୍ତି ଏବଂ ରାସ୍ତା ମଧ୍ୟ କିଛି ସମୟ ପୂର୍ବରୁ ପୂରାପୂରି ଭାବରେ ମୁଖ୍ୟ ରାସ୍ତା ଜାମ୍ ହୋଇଯାଇଥିଲା। ସ୍ଥାନୀୟ ଲୋକମାନେ ଏଠି ରୁଣ୍ଡ ହୋଇଛନ୍ତି ଏବଂ ସମସ୍ତେ ଏଠି ଯେଉଁ ଗୋଟିଏ ଭୟ ବର୍ତ୍ତମାନ ହେଉଛି ପ୍ରକୃତରେ ଏ ଅବସ୍ଥାଟା କେମିତି ହେଲା, କାହିଁକିନା ପୂର୍ବରୁ କୁହାଯାଇଛି ଏଠି ଜାଇକା ପ୍ରକଳ୍ପ ମଧ୍ୟ ଚାଲିଛି ଏବଂ ଆଗକୁ ଆଗରୁ ମଧ୍ୟ ଜାଇକା ପ୍ରକଳ୍ପ ମଧ୍ୟ ଚାଲିଛି। ତ ସେ ଜାଇକା ପ୍ରକଳ୍ପ ଯୋଗୁଁ ଯେଉଁ କୋଣ କୋଟେ କୋଟି କିଛି ଗୋଟେ ଅବହେଳା ରହିଯାଇଛି ଯାହାଦ୍ୱାରା କି ଏଭଳି ଭାବରେ ବର୍ତ୍ତମାନ ଘଟଣା ଘଟିଛି, କିନ୍ତୁ ତା ପୂର୍ବରୁ ଆହୁରି ଗୋଟେ ସୂଚନା ଯାହା ଆମକୁ ମିଳିଥିଲା ଯେ ଏଇ ଯେତେବେଳେ ଏହି ପାଣି ଯେତେବେଳେ ଫାଟିଥିଲା ପାଣି ପାଇଁ ଉଠିଥିଲା ସେ ସମୟରେ ଜଣେ ଲୋକ ଏଠି ପଡ଼ିକି ଆହତ ମଧ୍ୟ ହୋଇଥିଲେ। ତ ଆମ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି, ସ୍ଥାନୀୟ ବାସିନ୍ଦା ଅଛନ୍ତି, ଆମେ ସିଧାସଳଖ ଯିବା ତାଙ୍କ ସହିତ ଆମେ ଆଲୋଚନା କରିବା ପ୍ରକୃତରେ ଘଟଣାଟି କେମିତି ଘଟିଥିଲା, କେତେବେଳେ ହୋଇଥିଲା ଏବଂ ତା ପରବର୍ତ୍ତୀ ଅବସ୍ଥାରେ କ'ଣ ସବୁ ହୋଇଥିଲା। ଯେଉଁ ଦୃଶ୍ୟ ଦେଖିପାରୁଥିବେ ସ୍ଥାନୀୟ ଲୋକମାନେ ଅଛନ୍ତି, ସେମାନେ ଦେଖାଉଛନ୍ତି ଯେ କିପରି ଭାବରେ ଏ ରାସ୍ତାଟି ପୂର୍ବରୁ ନିମ୍ନମାନର ମଧ୍ୟ କାମ ହେଉଥିବାର ମଧ୍ୟ ଦୃଶ୍ୟ ହେଉଛି। ଘଟଣା ଭାଇନା କେତେବେଳେ ଘଟିଲା ଆଉ ଆପଣମାନେ କେମିତି କ'ଣ ଦେଖିଲେ କେମିତି? ଦେଖନ୍ତୁ ଆପଣ ଦେଖନ୍ତୁ ପୁରା ଆମେ ଦେଖିଲୁ ତଥାପି ଦେଢ଼ ଘଣ୍ଟା ଦୁଇ ଘଣ୍ଟା ପରେ ହେଇଗଲାଣି, ଏମିତି ଫାଟିକି ପୁରା 30 ଫୁଟ ହାଇଟ୍ରେ ପୁରା ଚାଲିଥିଲା ଆଉ 30 ଫୁଟ ହାଇଟ୍ରୁ ପୁରା କମି ଏଇଟା ପୁରା ଲେୟାର ଦବିକି ରହିଛି। ଏଇଠି ଦେଖନ୍ତୁ ରାସ୍ତା କେଉଁ ଭଳିଆ ଫାଟିକି ପୁରା ରହିଛି, ଆପଣ ପରିସ୍ଥିତିଟା ଦେଖନ୍ତୁ ହେଲା। ୟା ଭିତରେ ଆଉ ଆପଣ ଜାଇକା କାମ ମଧ୍ୟ ଏଠି କିଛି ସମୟ ପୂର୍ବରୁ ହେଉଥିଲା ଏବଂ ବିଭିନ୍ନ ଜାଗାରେ ମଧ୍ୟ ଆପଣ ଦେଖୁଥିବେ ଜାଇକା ପ୍ରକଳ୍ପ ଉଠି କଟକ ସହର ବିଭିନ୍ନ ଜାଗାରେ ଏବଂ କୋଟେ କୋଟି କିଛି ଅବହେଳା ମଧ୍ୟ କୋଟି ରହିଯାଉଛି, ଛୋଟିଆ ମୋଟିଆ ଅବହେଳା ଯାହାଦ୍ୱାରା କି ବଡ଼ ଦୁର୍ଘଟଣା ମଧ୍ୟ ବିଭିନ୍ନ ସମୟରେ ଘଟୁଛି। ଆମ ସହିତ ଆହୁରି କିଛି ଅଛନ୍ତି ସ୍ଥାନୀୟ ବାସିନ୍ଦାମାନେ, ଆମେ ତାଙ୍କ ସହିତ ମଧ୍ୟ ଯିବା, ସିଧାସଳଖ ଆମେ ଆଲୋଚନା କରିବା ପ୍ରକୃତରେ ସେମାନେ ଘଟଣାକୁ କେମିତି ଦେଖିଲେ, କିପରି ଭାବରେ ବର୍ତ୍ତମାନ ସ୍ଥିତି ତାଙ୍କ ଘରର ରହିଛି ଏବଂ ସେମାନେ ଏହାକୁ ନେଇକି କେତେ ଭୟଭୀତ ରହିଛି, କାହିଁକିନା ଏଇ ଯେଉଁ ପାଣି ପାଇପ୍ ଫାଟିଥିଲା ଏ ପାଣି ଅଧିକାଂଶ ପାଣି ଲୋକଙ୍କ ଘର ଭିତରେ ମଧ୍ୟ ଯାଇକି ପଶିଛି ଏବଂ ଏଥିରୁ ଗୋଟିଏ ଜିନିଷ ସ୍ପଷ୍ଟ ବାରି ହେଉଛି ଏ କୋଟେ କୋଟି ନିମ୍ନମାନର ପୂରାପୂରି ଭାବରେ କାର୍ଯ୍ୟ ହେଉଛି, କାହିଁକିନା ଯେତେବେଳେ କୌଣସି ମୁଖ୍ୟ ରାସ୍ତାର କାମ ହୁଏ ତାକୁ ସଠିକ୍ ଭାବରେ କାମ କରିବାର ଆବଶ୍ୟକ ହୋଇଥାଏ, କିନ୍ତୁ ଏହା ପୂରାପୂରି ଭାବରେ ସ୍ପଷ୍ଟ ଜଣାପଡ଼ୁଛି ଏହା ହେଉଛି ନିମ୍ନମାନର କାର୍ଯ୍ୟ ହେଉଥିଲା ଯାହାଦ୍ୱାରା କି ଏଭଳି ଭାବରେ ଘଟଣା ବର୍ତ୍ତମାନ ଘଟିଛି। କିନ୍ତୁ ଆହୁରି ଗୋଟେ ସୂଚନା ମିଳିଛି କିଛି ସମୟ ପୂର୍ବରୁ କିଛି ଲୋକ ମଧ୍ୟ ଏଇ ଡ୍ରେନ୍ ଭିତରେ ମଧ୍ୟ ଏଇ ଯେଉଁ ପାଣି ପାଇଁ ଫାଟିଥିଲେ ଏଇ ଜାଗାରେ ମଧ୍ୟ ପଡ଼ିଯାଇଥିଲେ ଏବଂ ସେ ଆହତ ହୋଇଥିଲେ, ତାଙ୍କୁ ଚିକିତ୍ସା ପାଇଁ ମେଡ଼ିକାଲ ପଠାଯାଇଛି। କିନ୍ତୁ ଏଇ ଯେଉଁ ଘଟଣା ଘଟିଛି କୋଟି ନା କୋଟି ଭୟାବହ ରହିଛି, ଭାଇନା ଏ ଘଟଣାଟା କେତେବେଳେ ଘଟିଲା ଆପଣମାନେ ଖବର ପାଇଲେ, ସ୍ଥିତି କେମିତି ଥିଲା ଯେତେବେଳେ ଘଟଣା ଘଟିଥିଲା? ବର୍ତ୍ତମାନ ସେତେବେଳେ ଯେତେବେଳେ ହେଇ ଆରମ୍ଭ ହୋଇଥିଲା ସେତେବେଳେ ଜଷ୍ଟ ଟିକେଟ୍ ଲିକ୍ କଲା, ତାପରେ ହଠାତ୍ ପୁରା ବ୍ରାଷ୍ଟ ହେଲା ଆଉ, ଯଦି ହଠାତ୍ ବ୍ରାଷ୍ଟରେ ସବୁ ଲୋକ ଅଟକି ଗଲେ ସେତେବେଳକୁ ତିନିଟା ପରେ ପାଣିର ପାଖାପାଖି ହାବ 30-35 ଫୁଟ ହାଇଟ୍ ଥିଲା, ଏବେ ପୁରା ନୀଲ ହେଇଗଲାଣି ଧୀରେ ଧୀରେ। କିନ୍ତୁ ବର୍ତ୍ତମାନ ସିଏ ଯେଉଁ କାମ କରିଛନ୍ତି ଗଭର୍ଣ୍ଣମେଣ୍ଟ ତରଫରୁ, ସେ କଥା ସିଏ କାଲି ରାତିରେ ବି କାମ କରିଥିଲେ, ସେଠି କ'ଣ କ୍ଲିଅର୍ ହେଲା କି ନ କ୍ଲିଅର୍ ହେଲା ସେମାନେ ଦେଖିଛନ୍ତି କି ନାହିଁ ସେଇଟା ବି ଆମର କିଛି ଜାଣିନୁ ଆମେ। ତ ହଠାତ୍ ଏମିତି ବ୍ରାଷ୍ଟ ହେଲା, କୌଣସି ଲୋକ ପଡ଼ିନାହାନ୍ତି, ହଠାତ୍ ଯେମିତି ବାହାରିଲା ଲୋକ ସବୁ ସାଇଡ଼୍ ହେଇଗଲେ, କିଛି କାହାର କିଛି କ୍ଷୟକ୍ଷତି ହେଇନି। କିନ୍ତୁ ବର୍ତ୍ତମାନ ଭିତରେ ଯେଉଁ ପାଣି ପଶିଛି ସେଠି କେଉଁ ଲୋକମାନଙ୍କର ଯେଉଁ ରହୁଛନ୍ତି ପୁରୁଣା ଲୋକଙ୍କ ଘର, ତାଙ୍କ ଘରେ କିଛି ପାଣି ଫାଣି ପଶିଥିବ ସେଇଟା ମୁଁ କହିପାରେ, ସେଇଟା ତଳେ ଆପଣ ଭିଡ଼ିଓ କରିକି ଦେଖିପାରିବେ। ଚାରି ପାଞ୍ଚ ମାସ ତଳେ ତ କାମ ହେଇଥିଲା ନା, ନୂଆ କାମ ପାଇପ୍ ପଡ଼ିଥିଲା ମ୍ୟୁନିସିପାଲିଟିର ପାଇପ୍, ଅବଶ୍ୟ କାଲି ରାତିରେ ଯେଉଁ କାମ କରିଛନ୍ତି ସିଏ ହୁଏତ କେଉଁଠି ବ୍ଲକ୍ ହେଇଯାଇଥାଇପାରେ, ତେଣୁକରି ସେଥିରୁ ଫାଟି ଯାଇଥାଇପାରେ, ସେ ବି ହେଇପାରେ। ବହୁତ ଲୋକ ଥିଲେ କିନ୍ତୁ କ'ଣ କରିବା, ଯେତେବେଳେ 30-35 ଫୁଟରୁ ପାଣି ଉଠିଲା ସେତେବେଳେ ତ କେହି ବ୍ରେକ୍ କରିବାକୁ କେହି ନାହାନ୍ତିନି ନା, କ'ଣ କରିବା, ଯେତିକି ହେଲେ ଆମେ ମଣିଷକୁ ଆଗେ ଆଗତ କରିବା ଆୟତ କରିବା, ଆଉ ତାପରେ ତ ଆଉ କିଛି ନାହିଁ, ତାପରେ କ'ଣ କରିପାରିବା, ଏତିକି ଆମେ ଆୟତ କରି ରଖିଛୁ, ତଥାପି ନିଜେ ବି ଆୟତ ହେବ ଅବସ୍ଥାରେ ଅଛି। ମ୍ୟୁନିସିପାଲିଟି ତରଫରୁ ବି କେହି ତାଙ୍କର ଲୋକ ଆସିନାହାନ୍ତି, ପ୍ରତିନିଧି ବି ଅଭିଯୋଗ ଆସିନାହାନ୍ତି, ଯେତିକି ଆସିଛନ୍ତି ସେତିକି ମ୍ୟୁନିସିପାଲିଟି ତରଫରୁ ଏପର୍ଯ୍ୟନ୍ତ କେହି ଆସିନାହାନ୍ତି, ଭାଇମାନେ ବି ଆମର ଆସିଗଲେଣି ଧୀରେ ଧୀରେ ସବୁ ଆସିବେ। ଏଇଟା ଅମୃତ ଯୋଜନା କାଲି ପରଦିନ କାମ ଆଗରେ ହେଉଥିଲା, ସେ କାମ ପରେ କିଛି ଫଲ ହେଇଛି, ଯାହାଫଳରେ ଏଇଟା ହେଇଛି ତାଙ୍କ କାଲି ଆଗରେ କାମ ହେଉଥିଲା, ସେ କାମର ରାତିରେ କିଛି ଫଲ ହେଇଛି କ'ଣ ହେଇଛି ସେ ଯୋଗୁଁ ହେଇପାରେ ମାନେ ଆମେ ଭାବି ପାରୁଛୁ। ଏଭଳି ଭାବରେ ରାସ୍ତାର ସ୍ଥିତି ଯେଉଁ ବର୍ତ୍ତମାନ ରହିଛି ଆକ୍ଚୁଆଲି ଜାଇକା ଲାଇନ୍ର କାମଟା ଠିକ୍ ହିସାବରେ ହେଇଛି କି ନ ହେଇଛି ଆମେ କହିପାରୁନୁ, ଏତେବେ ସଠିକ୍ ଘଟଣା ଆମେ ହିସାବରେ କହିପାରୁନୁ, କିନ୍ତୁ କ'ଣ ହେଇଛି ସିଏ ନିଜେ ଆସି ଏଠି ଚେକ୍ କରିବା ନିହାତି ଦରକାର, କାହିଁକି ନା ପାଣିଟା ଏତେ 30-35 ଫୁଟ ହାଇଟ୍ରେ ବାହାରିଲା ମାନେ ଏଠି ସମେତ ଲୋକ ଘାବରି ହେଇଯାଇଛନ୍ତି।
ତେଣୁକରି ନିର୍ବାଚନ ଅଧିକାରୀ ଜିତେନ୍ଦ୍ର ସାହୁ ମଧ୍ୟ ଅଛନ୍ତି। ଜିତେନ୍ଦ୍ର ବାବୁ, ଏଇ ଯେଉଁ ଘଟଣାଟି ଘଟିଲା ଲାଗୁଛି ଅନୁମାନ ହେଉଛି ପୁରାପୁରି ନିମ୍ନମାନର କାର୍ଯ୍ୟ ଯୋଗୁଁ କେବଳ କିନ୍ତୁ ଆମେ ଆଗରୁ ବି କହିଥିଲୁ, ବର୍ତ୍ତମାନ ବି ବର୍ତ୍ତମାନ ପ୍ରମାଣିତ ହେଲା ଯେ କି କଟକ ସହରରେ ଉନ୍ନତିକରଣ ପାଇଁ କୋଟି କୋଟି ଟଙ୍କା ଯେଉଁଟା ହେଉଛି ଦୁର୍ନୀତି ହେଇଛି ତାର ଆଜି ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର କଟକବାସୀ ଦେଖିଛନ୍ତି। ମାନ୍ୟବର କମିଶନର ଯିଏ ଅଛନ୍ତି ଏବଂ ଜିଲ୍ଲାପାଳ ଯିଏ ଅଛନ୍ତି ଏବଂ ବିଧାୟକ ମନ୍ତ୍ରୀ ନେତା ସବୁ ମିଳିମିଶି କୋଟି କୋଟି ଟଙ୍କା ଦୁର୍ନୀତି କରିଛନ୍ତି, ତାର ସମ୍ପୂର୍ଣ୍ଣ ବାସ୍ତବ ଚିତ୍ର ଆଜି ଦେଖାଯାଇଛି। ତେଣୁ କଟକବାସୀ ସଚେତନ ହୁଅନ୍ତୁ, ବର୍ତ୍ତମାନ କଟକରେ କଟକବାସୀ ରହିବା ସୁରକ୍ଷିତ ନୁହେଁ, ଅସୁରକ୍ଷିତ ମନେ କଲେଣି। ତେଣୁ ବର୍ତ୍ତମାନ ଜିଲ୍ଲାପାଳ ଏଠୁ ବିଦାୟ ହେବା ଦରକାର। ଜିଲ୍ଲାପାଳ ନିଜେ ଜାଣିପାରୁନାହାନ୍ତି, ବର୍ତ୍ତମାନ ଦେଖନ୍ତୁ ଘଟଣାର ଘଟିବାର ବହୁତ ସମୟ ପରେ ଜିଲ୍ଲାପାଳଙ୍କର ବର୍ତ୍ତମାନ ଆଖି ଖୋଲି ନାହିଁ, ଏଠି କମିଶନରଙ୍କ ଆଖି ଖୋଲି ନାହିଁ। ଯେଉଁଠି ପିସି ନେଉଛନ୍ତି ସେଇଠି ଯାଇକି ପହଞ୍ଚିବେ, କିନ୍ତୁ ପ୍ରକୃତରେ କାର୍ଯ୍ୟ ବେଳେ ସେଠି ହେବେ ନାହିଁ। ବର୍ତ୍ତମାନ କଟକବାସୀ ଆଗକୁ ପୌର ନିର୍ବାଚନ ଅଛି, ସଚେତନ ହୁଅନ୍ତୁ। ଏ ଜିଲ୍ଲାପାଳ ଏବଂ କମିଶନରଙ୍କୁ ଏଠି ବିଦା କରିବା ନିଶ୍ଚିତ ଦରକାର। କୋଟି କୋଟି ଟଙ୍କା ଦୁର୍ନୀତି କହୁଛି, ସୂଚନା ଅଧିକାର ଆଇନ ତଥ୍ୟ ମାଗିଲେ ତଥ୍ୟ ଦେଉନାହାନ୍ତି, ଦେଖନ୍ତୁ କେଉଁଭଳି ନିମ୍ନମାନର କାର୍ଯ୍ୟ ହୋଇଛି। ଜିତେନ୍ଦ୍ର ସାହୁ ଯାହା ଅଭିଯୋଗ କରିଥିଲେ ଯେ କୋଟିଏ କୋଟି ନିମ୍ନମାନର ଦେଖୁଛନ୍ତି, ସିଧାସଳଖ ଏଠି ଏଠି କେବଳ ଲୋକ ନୁହଁନ୍ତି, ରାସ୍ତା ପୁରାପୁରି ଭାବରେ ଦବୁଛି। ଏବଂ ଆପଣ ସିଧାସଳଖ ଦୃଶ୍ୟ ଦେଖିପାରୁଥିବେ ଏବେ ଯେ କିପରି ଭାବରେ ବର୍ତ୍ତମାନ ରାସ୍ତାଟି ପୁରା ଦବି ଯାଉଛି, ଆଉ ଏଥିରେ ଯେ ଯେତେବେଳେ ଜେସିବି ଉଦ୍ଧାର କରିବା ପାଇଁ ଯେତେବେଳେ ଜେସିବି ଆସିଛି ଏଠି ଏଠି ଏଇ ଯେଉଁ ଘଟଣାଟି ଘଟିଥିଲା, ଯେଉଁ ଜାଗାରେ ପାଣି ପାଇପ୍ ଫାଟିଛି ସେ ଜାଗାରେ ମରାମତି କରିବା ପାଇଁ ପ୍ରଶାସନ ପକ୍ଷରୁ ଜେସିବି ମଧ୍ୟ ପଠାଯାଇଥିଲା, କିନ୍ତୁ ଜେସିବି ଯେଉଁ ଜାଗାରେ ଆସିକି ପହଞ୍ଚିଲା ସେ ଜାଗାର ରାସ୍ତା ମଧ୍ୟ ଦବି ଯାଉଛି। ଏବଂ ସିଧାସଳଖ ଦୃଶ୍ୟ ଆପଣ ଦେଖିପାରୁଥିବେ ଏଠି ଯେ କିପରି ଭାବରେ ଏହା ପୁରାପୁରି ଭାବରେ ସ୍ପଷ୍ଟ ବାରିହେଉଛି ଯେ କଟକ ସହର ଭିତରେ ଯେତିକି ଜାଗାରେ ପ୍ରକଳ୍ପ ଜାଇକା ପ୍ରକଳ୍ପ କଥା କୁହନ୍ତୁ ବା ବିଭିନ୍ନ ସରକାରୀ କାର୍ଯ୍ୟ ଯେତିକି ହେଉଛି ଏ କୋଟି କୋଟି ନିମ୍ନମାନର କାର୍ଯ୍ୟ ହେଉଛି, ଯାହାର କି ସିଧାସଳଖ ଉଦାହରଣ ଆପଣ ଦେଖିପାରୁଥିବେ ଏହି ଦୃଶ୍ୟ ଯୋଗୁଁ। ଏବଂ ଏହା କେବଳ ଏଇଟା କୌଣସି ଛୋଟିଆ ମୋଟିଆ ସାହି ଗଡ଼ିକନ୍ଧି କଥା ନୁହେଁ, କାହିଁକିନା ଏ ହେଉଛି ମୁଖ୍ୟ ରାସ୍ତା, ଯେଉଁ ରାସ୍ତା ପୁରୀଘାଟରୁ ବାଦାମବାଡ଼ିକୁ ସଂଯୋଗ କରୁଛି, ଯେଉଁ ରାସ୍ତା ଦେଇକି ପ୍ରତିଦିନ ହଜାର ହଜାର ଲୋକ ଭୁବନେଶ୍ୱର ଯାଇଥାନ୍ତି। ସରକାରୀ କର୍ମଚାରୀ କଥା କୁହନ୍ତୁ କି ସରକାରୀ ଅଧିକାରୀ କଥା କୁହନ୍ତୁ କି ଘରୋଇ ସଂସ୍ଥାର କର୍ମଚାରୀ ଅଧିକାରୀ କଥା କୁହନ୍ତୁ, ସମସ୍ତେ ଏହି ବାଟ ଦେଇକି ଯିବା ଆସିବା କରିଥାନ୍ତି। କେବଳ ଦୁଇ ଚକିଆ ଚାରି ଚକିଆ ନୁହେଁ, ବସ୍ ଟ୍ରକ୍ ସବୁ ମଧ୍ୟ ଏହି ବାଟ ଦେଇକି ଯାଇଥାଏ। କିନ୍ତୁ ବର୍ତ୍ତମାନ ଯେଉଁ ଅବସ୍ଥା ଏପରି ଭାବରେ ହେଇଛି ଏହା କେଉଁଠି ନା କେଉଁଠି ପୁରା ଭାବରେ ସ୍ପଷ୍ଟ ପ୍ରମାଣିତ ହେଉଛି ଯେ ସହର ଭିତରେ ଯେତିକି ଜାଗାରେ ସେ ରାସ୍ତାଘାଟ କାମ କଥା କୁହନ୍ତୁ, ଯେଉଁ ଜାଇକା ପ୍ରକଳ୍ପ ମଧ୍ୟ ବିଭିନ୍ନ ଜାଗା ରହୁଛି ସେ କେଉଁଠି କେଉଁଠି ନିମ୍ନମାନର କାର୍ଯ୍ୟ ହେଉଛି, ସଠିକ୍ ଭାବରେ ସେମାନେ ବାଲି ଭିତରେ ଫିଲିଂ କରୁନାହାନ୍ତି, ସଠିକ୍ ଭାବରେ ତାକୁ ପତୁନାହାନ୍ତି, ଯାହାଦ୍ୱାରା କି ଏପରି ଭାବରେ ଘଟଣା ମଧ୍ୟ ଘଟୁଛି। ଏବଂ ସ୍ଥାନୀୟ ଲୋକମାନେ ଅଛନ୍ତି ସେମାନେ ଗୋଟେ ଭୟଭୀତ ଅବସ୍ଥାରେ ଅଛନ୍ତି ଯେ ବର୍ତ୍ତମାନ ସ୍ଥିତି ରହିଛି, ଆପଣମାନେ କ'ଣ ଲାଗୁଛି କେତେ ଭୟ? ବହୁତ ଅସୁବିଧାରେ ହନ୍ୟ ହେଉଛନ୍ତି ଲୋକ, ଗାଡ଼ି ଭାବେ କିଛି ଦୁର୍ଘଟଣା ବି ହେଇଥାନ୍ତା, ଲୋକମାନେ ଦାୟୀ କିଏ ହେଇଥାନ୍ତା ତା ପାଇଁକି? ଏ ଯେଉଁଭଳି ଘଟଣା ଘଟୁଛି ଲୋକମାନେ ଏଠି ଆୟତ ରହୁଛୁ, ଆମେ ରଖିଛୁ ବୋଲି ସବୁ ସମାଲୋଚନା କରୁଛୁ, ଏଇଟା କ'ଣ ପାଇଁ ଏମିତି କରାଯାଉଛି? ଆକୁ ଦାୟିତ୍ୱ ନେଉନାହାନ୍ତି କୌଣସି ପ୍ରଶାସନ ଆସୁନାହାନ୍ତି, ନା CMC ନା କୌଣସି LND ନା କୌଣସି ଜାଇକା କୌଣସି ମେମ୍ବର ଆଭେଲେବୁଲ୍ ନାହାନ୍ତି। ଦୁର୍ଘଟଣା ହେଉଛି, ଏମିତି 3 ମାସ ତଳେ ଏଠି କାମ ବି ହେଇଥିଲା, ଫିର୍ ବି ଏଇଟାକୁ ସେ ବାଲି ବାଗେ ବନ୍ଦ କରିଦେଉଛନ୍ତି। ବର୍ତ୍ତମାନ ଏଠି ଆଗରେ କନଷ୍ଟ୍ରକ୍ସନ୍ କାମ ବି ଚାଲିଛି, ତାକୁ ବି ଦାୟିତ୍ୱରେ ନେଉନାହାନ୍ତି କେହି, ସିଏ ବି ସେମିତି ଖୋଲା ପଡ଼ିଛି। କ'ଣ କହିବୁ, ଦେଖୁଛନ୍ତି ଆପଣ ସାମ୍ନାର ଅବସ୍ଥା କ'ଣ ହେଉଛି, କେବେ ସୁରକ୍ଷିତ ରହିବ? ଗୋଟେ ଆଜି ସମନ୍ୱୟ ଦୁଇଟା ତିନିଟା ବାଇକ୍ ଆଇ ବର୍ତ୍ତମାନ ବଞ୍ଚିଗଲା ବାଇକ୍ଟା, ଯେ ବାଇକ୍ ବୋଲେ ଏଇଟା ନା କ'ଣ ହେଇଥାନ୍ତା? କଟକ ଛୋଟାକୁ ହଜାର ବର୍ଷ କଟକ ଛୋଟାକୁ ଏକଦମ କାତିକାର କରିଦେଲେ, କ'ଣ ପାଇଁ ଏସବୁ ଶୁଣିବେ? କଟକଟା କ'ଣ ଭାବୁଛନ୍ତି ସିଏ? ଏଇଟା ଗୋଟେ ଐତିହାସିକ ଦଶଟାଟା ବନ୍ଦ କରିଦେଲେ, ଗୋଟେ କୋଟି ସବୁଠୁ ବଡ଼ ଅବହେଳା ରହୁଛି ପ୍ରଶାସନିକ ଅଧିକାରୀ କର୍ମଚାରୀମାନଙ୍କର। ଏବଂ ଯେଉଁ କାର୍ଯ୍ୟକୁ ନେଉଛି ଦାୟିତ୍ୱରେ ନେଉଛି ଯେଉଁ ସଂସ୍ଥା ସେଥିରେ ତଦାରଖ କରିବା ପାଇଁ ମଧ୍ୟ କେହି ଉପସ୍ଥିତ ରହୁନାହାନ୍ତି କୌଣସି ଅଧିକାରୀ, ଯାହାଦ୍ୱାରା କି ଏପରି ଭାବରେ ଘଟଣା ଘଟିଛି। ଏବଂ ଭାଗ୍ୟବଶତଃ ଯେ କିଛି ସମୟ ପୂର୍ବରୁ ଏଠି ଯେଉଁ ସ୍ଥାନୀୟ ଲୋକଙ୍କ ସୂଚନା ଦ୍ୱାରା ରହୁଛି ଯେ କିଛି ଲୋକ ମଧ୍ୟ ଏହି ବାଟ ଦେଇକି ଯିବା ଆସିବା କରୁଛନ୍ତି, ସେମାନେ ମଧ୍ୟ ଫସି ଯାଇଥିଲେ, କିଛି ଲୋକ ଆହତ ମଧ୍ୟ ହେଉଛନ୍ତି, ତାକୁ ନେଇକି ମେଡ଼ିକାଲକୁ ମଧ୍ୟ ପଠାଯାଇଛି ଚିକିତ୍ସା ପାଇଁ। କିନ୍ତୁ ବର୍ତ୍ତମାନ ଆମେ କିଛି ସମୟ ପୂର୍ବ ଯେଉଁ ଦୃଶ୍ୟ ଦେଖେଇଲୁ ଯେ ଜେସିବି ଯେତେବେଳେ ଏହାକୁ ମରାମତି କରିବା ପାଇଁ ସରକାରୀ ଅଧିକାରୀଙ୍କ ପକ୍ଷରୁ ଜେସିବି ଆସିକି ପହଞ୍ଚିଲା, ସେ ଜେସିବି ମଧ୍ୟ ସେ ରାସ୍ତାରେ ଦବିଗଲା। ଆହୁରି ଗୋଟେ ଜିନିଷ ମୁଁ ଆପଣଙ୍କୁ ଯଦି ଦେଖେଇବି, ଏ ଘର ଏ ରାସ୍ତା ସାଇଡ଼୍ରେ ଅନେକ ଘର ମଧ୍ୟ ରହିଛି, ଅନେକ ଲୋକ ତାଙ୍କର ଘର ତିଆରି କରୁଛନ୍ତି, ଦୋକାନ ଘର ମଧ୍ୟ ରହିଛି। ତ ଏ ରାସ୍ତା ଯେତେବେଳେ ଏପରି ଭାବରେ ଦବି ଯାଉଛି, ତା ଘରଙ୍କର ସ୍ଥିତି ବର୍ତ୍ତମାନ କ'ଣ ହେବ, ଯାହାକୁ ନେଇକି ଘର ଯେଉଁ ଲୋକ ରଖୁଛନ୍ତି ତାଙ୍କ ଭିତରେ ଗୋଟେ ବହୁତ ଭୟ ସୃଷ୍ଟି ହେଉଛି। କାହିଁକିନା ଯେତେବେଳେ ରାସ୍ତା ଏପରି ଭାବରେ ଦବୁଛି ଏବଂ ବିଭିନ୍ନ ଜାଗାରେ ଆପଣ ଦେଖିବେ ବିଭିନ୍ନ ଜାଗାରେ ଏଭଳି ଭାବରେ ପ୍ରକଳ୍ପ କାର୍ଯ୍ୟ ବର୍ତ୍ତମାନ ହେଉଛି, କାହିଁକିନା ଏହାର ସବୁଠୁ ବଡ଼ କାରଣ ହେଉଛି ଯେ କେଉଁଠି କେଉଁଠି ଏହାକୁ ତଦାରଖ କରିବା ପାଇଁ କୌଣସି ଅଧିକାରୀ ଉପସ୍ଥିତ ରହୁନାହାନ୍ତି ସଠିକ୍ ସମୟରେ ସଠିକ୍ ଜାଗାରେ ଏବଂ ସଠିକ୍ ଭାବରେ କାର୍ଯ୍ୟ
ତଦାରଖ ହୋଇପାରୁନି, ନିମ୍ନମାନର କାମ ହେଉଥିବାର ମଧ୍ୟ ଅଭିଯୋଗ ହେଉଛି ଏବଂ ଯାହାଦ୍ୱାରା କି ଏପରି ଭାବରେ ଦୁର୍ଘଟଣା ବର୍ତ୍ତମାନ ଘଟୁଛି। କାହିଁକି ନା ଏଇ ଯେଉଁ ଘଟଣାଟି ଘଟିଛି ପାଖାପାଖି ତେବେ ଦୁଇଟାରୁ ତିନିଟା ଭିତରେ ଏପରି ଘଟଣା ଘଟୁଛି। ପାଣି ପାଇପ୍ ଫାଟିଲା, 30 ଫୁଟ ଉପରକୁ ପାଣି ଉଠିଲା, କିନ୍ତୁ ତା ପରବର୍ତ୍ତୀ ଅବସ୍ଥା ଯଦି ଆପଣ ଦେଖିବେ ରାସ୍ତା ପୂରାପୂରି ଭାବରେ ଦବି ଦବି ଯାଉଛି ଏବଂ ଏହା କେଉଁଟା କେଉଁଠି ଲୋକମାନଙ୍କ ଭିତରେ ମଧ୍ୟ ଭୟ ସୃଷ୍ଟି କରୁଛି, ସହରବାସୀଙ୍କ ଭିତରେ ଭୟ ସୃଷ୍ଟି କରୁଛି। ଏବଂ ଆହୁରି ଗୋଟିଏ ଦୃଶ୍ୟ ଯଦି ମୁଁ ଆପଣଙ୍କୁ ଦେଖେଇବି, ଏଇ ଯେଉଁ ରାସ୍ତା ରହିଛି, ଏ ରାସ୍ତା ପାଖରେ ମଧ୍ୟ ଅନେକ ଲୋକଙ୍କ ଘର ମଧ୍ୟ ରହିଛି, ଏ ପାଖରେ ଘର ରହିଛି, ଦୋକାନ ରହିଛି, ଏଠି ଲୋକମାନେ ଘର କରୁଛନ୍ତି, ଦୋକାନ କରୁଛନ୍ତି, ତାଙ୍କ ଭିତରେ ଗୋଟେ ଗୋଟେ ଭୟ ବର୍ତ୍ତମାନ ପଶିଯାଉଛି। ଏବଂ ଯଦି ସକାଳ କଥା ଯଦି ଆପଣ ଦେଖିବେ, ଏଠି ଯେତେବେଳେ ଦୁର୍ଘଟଣାଟି ଘଟିଲା ସେତେବେଳେ ଅନେକ ଯାତାୟାତ ମଧ୍ୟ ଠପ୍ ହୋଇଯାଇଥିଲା, ଅନେକ ଲୋକ ଯିବା ଆସିବା ମଧ୍ୟ ଯେହେତୁ ଏଠି କରିଥାନ୍ତି। ଏହା ସିଧାସଳଖ NH ବା ଜାତୀୟ ରାଜମାର୍ଗକୁ ଏହା ସଂଯୋଗ କରୁଛି ଏହି ରାସ୍ତାଟି, ଏବଂ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକ ଯାଆନ୍ତି, ଦୁଇଚକିଆ ଯାଏ, ଚାରିଚକିଆ ଯାଏ, ବସ୍ ଯାଏ, ଟ୍ରକ୍ ଯାଏ, ସବୁ ଏ ବାଟ ଦେଇକି ମଧ୍ୟ ଯାଉଛି। କିନ୍ତୁ ବର୍ତ୍ତମାନ ଯେଉଁ ସ୍ଥିତି ରହିଛି ଏହାକୁ କୋଟି କୋଟି ଭୟାବହତା ବର୍ତ୍ତମାନ ହୋଇଛି। କେବଳ ଏ ଗୋଟିଏ ଜାଗାରେ ଏଭଳି ଭାବରେ ସ୍ଥିତି ଅଛି ନା, ସହରର ବିଭିନ୍ନ ଜାଗାରେ ଏପରି ସ୍ଥିତି ରହୁଛି ଯାହାକୁ ନେଇକି ବର୍ତ୍ତମାନ ପ୍ରଶ୍ନ ଉଠୁଛନ୍ତି କଟକ ସହରବାସୀ। ଏବଂ ସବୁଠୁ ଆହୁରି ଗୋଟିଏ ସବୁଠୁ ବଡ଼ ପ୍ରଶ୍ନ ଉଠୁଛି ଯେ ଯେତେବେଳେ ପାଣି ପାଇପ୍ଟି ଫାଟିକି ପୂର୍ଣ୍ଣ ଭାବରେ ଲୋକଙ୍କ ଘରେ ମଧ୍ୟ ପଶିଛି, ଏବଂ ଯେଉଁ ଲୋକଙ୍କ ଘରେ ପଶିଛି ସେମାନେ ମଧ୍ୟ ଆମକୁ କିଛି ସମୟ ପୂର୍ବରୁ ମଧ୍ୟ ପ୍ରତିକ୍ରିୟା ଦେଉଥିଲେ କି ତାଙ୍କ ଘର ଭିତରେ ମଧ୍ୟ ପାଣି ପଶିଯାଇଛି, ଯେଉଁ ପାଣି ପାଇପ୍ଟି ଫାଟିଥିଲା। ଏବଂ ଏହା ଗୋଟେ ଗୋଟିଏ ଭୟାବହ ବର୍ତ୍ତମାନ ହେଉଛି ମାନେ ଏଇ ଯେଉଁ ଘଟଣାଟି ଘଟୁଛି, କେତେବେଳେ ଘଟଣା ଘଟିଲା ଆପଣମାନେ ଯଦି ସ୍ଥିତି ଦେଖିଲେ କ'ଣ ସେତେବେଳେ କାହାକୁ ଆପଣମାନେ ଦୁଇଟା ବେଳେ ଘଟିଲା, ଦିନ ଦୁଇଟା ବେଳେ ପାଣି କ'ଣ ହେଲା, ପୁରା ଉପରକୁ ଉଠିକି 40 ଫୁଟ ଖଣ୍ଡ ଉପରକୁ ଉଠିଲା। 40 ଫୁଟ ଉପରକୁ ଉଠି ସାରିଲା ପରେ ତାପରେ କ'ଣ ହେଲା, ଭାଙ୍ଗି ସାରିଲା ପରେ କ'ଣ ହେଲା, ଡାକିଲା ବେଳକୁ ଯାଇକି ଏମିତି କାମ କରିକି ଖୋଳି ଦେଇକି ସବୁଆଡ଼େ ଯାଇଛି, ଆଉ କ'ଣ କରାଯିବ। ଘର ପୁରା ପାଣି ପୁରା ଭର୍ତ୍ତି ହେଇଯାଇଛି ଆଜ୍ଞା, ଆଉ ଟୋଟାଲ କିଛି କାମ କରୁନାହାନ୍ତି। ଗୋଟେ କୋଠି ଯେଉଁ ସ୍ଥାନୀୟ ବାସିନ୍ଦାଙ୍କ ମଧ୍ୟ ପ୍ରତିକ୍ରିୟା ରହୁଛି ଯେ ଜାଇକା ପ୍ରକଳ୍ପ ମଧ୍ୟ ଏଠି ହେଉଛି ଏବଂ ଅନେକ ବିଭିନ୍ନ ସରକାରୀ ପ୍ରକଳ୍ପ ମଧ୍ୟ ଏହି ଜାଗାରେ କରାଯାଉଛି, କିନ୍ତୁ ଯେଉଁ ସଠିକ୍ ଭାବରେ ସଠିକ୍ କାର୍ଯ୍ୟ ଯେଉଁ କରାଯିବା କଥା ତାହା ମଧ୍ୟ କରାଯାଉନାହିଁ, ଯାହାଦ୍ୱାରା କି ଏପରି ଭାବରେ ଦୁର୍ଘଟଣା ଘଟୁଛି। ସବୁଠୁ ବଡ଼ କଥା ହେଲା ଯେତେବେଳେ ନିମ୍ନମାନର କାର୍ଯ୍ୟ ମଧ୍ୟ କରାଯାଉଛି, ଯାହାକି ଅଭିଯୋଗ ହେଉଛି, ସୂଚନା ଅଧିକାର କର୍ମୀ ଅଭିଯୋଗ କରୁଛନ୍ତି, ସ୍ଥାନୀୟ ବାସିନ୍ଦାମାନେ ମଧ୍ୟ ଅଭିଯୋଗ କରୁଛନ୍ତି, ସଠିକ୍ ଭାବରେ କାର୍ଯ୍ୟ ହେଉନି, ତାର ତଦାରଖ ମଧ୍ୟ ହୋଇପାରୁନାହିଁ, ଯାହାଦ୍ୱାରା କି ଏଭଳି ଭାବରେ ଘଟଣା ଘଟୁଛି। ଏବଂ ଆହୁରି ଗୋଟେ କଥା ଯଦି ଆପଣ ସ୍ପଷ୍ଟ ଭାବରେ ଦେଖିବେ, ଏଠି ପୂରାପୂରି ଭାବରେ ଚକାଦାମ ହୋଇଯାଇଛି, ଯେହେତୁ ଏହା ଜାତୀୟ ରାଜମାର୍ଗକୁ ଏହା ସଂଯୋଗ କରୁଛି ରାସ୍ତାଟି। ଭୁବନେଶ୍ୱରରୁ କଟକ ଡେଲି ଯିବା ଆସିବା କରିଥାନ୍ତି ହଜାର ହଜାର ସଂଖ୍ୟାର ଲୋକ, ତ ବର୍ତ୍ତମାନ ଯାହା ଜାମ୍ ଯଦି ଠପ୍ ହୋଇଯାଇଛି ଏବଂ ଅନ୍ୟପଟେ ରାସ୍ତାଟି ଖୋଲି ଦିଆଯାଇଛି, ୱାନ୍ ୱେ ରାସ୍ତା ବର୍ତ୍ତମାନ ୱାନ୍ ୱେ ଟ୍ରାଫିକ୍ ବର୍ତ୍ତମାନ ହୋଇଯାଇଛି, କିନ୍ତୁ ଏଠି କୌଣସି ବରିଷ୍ଠ ଅଧିକାରୀମାନଙ୍କୁ ଦେଖାଦର୍ଶନ ନାହିଁ, କାହିଁକି ଏତେ ବଡ଼ ଘଟଣା ବର୍ତ୍ତମାନ ଘଟିଗଲା। ପ୍ରଶାସନିକ ଅଧିକାରୀ ବା ସେ ଜିଲ୍ଲା ପ୍ରଶାସନ କଥା କୁହନ୍ତୁ କିମ୍ବା କଟକ ମହାନଗର ନିଗମ କଥା କୁହନ୍ତୁ, କୌଣସି ବରିଷ୍ଠ ଅଧିକାରୀଙ୍କ ଦେଖାଦର୍ଶନ ବର୍ତ୍ତମାନ ନାହିଁ, କାହିଁକିନା ଏଇ ଯେଉଁ ଘଟଣାଟି ବର୍ତ୍ତମାନ ଘଟିଛି ଏହା ପୂରାପୂରି ଭାବରେ ଗୋଟିଏ ଗୋଟେ ବଡ଼ ଅଘଟଣା ମଧ୍ୟ ଘଟିଥାନ୍ତା ଯଦିଓ କୌଣସି ସାଧାରଣ ଲୋକ ସେ ବାଟ ଦେଇକି ଯଦିଓ ସେହି ସମୟରେ ଯାଇଥାନ୍ତେ। ଏବଂ ବର୍ତ୍ତମାନ କିଛି ସମୟ ପୂର୍ବରୁ ଦୃଶ୍ୟ ମଧ୍ୟ ମୁଁ ଆପଣଙ୍କୁ ଦେଖାଉଥିଲି କିପରି ଭାବରେ JCB ଯେତେବେଳେ ଆସିଛି ଏହାକୁ ମରାମତି କରିବା ପାଇଁ, JCB ମଧ୍ୟ ସେ ରାସ୍ତା ଭିତରେ ମଧ୍ୟ ଧସି ଯାଉଥିଲା। ତ ଏହାର ଭିତରେ ଏଇ ଯେଉଁ କାର୍ଯ୍ୟଟି ବର୍ତ୍ତମାନ ହେଉଛି, ଏ କାର୍ଯ୍ୟଟି କିପରି ଭାବରେ ହୋଇଥିଲା, କେଉଁ ସମୟରେ ହୋଇଥିଲା, ଏବଂ ଯଦିଓ ଯେଉଁକି କାର୍ଯ୍ୟ ହୋଇଥାଏ ଏବେ ଜାଇକା ପ୍ରକଳ୍ପ କଥା କୁହନ୍ତୁ କିମ୍ବା ପାନୀୟ ଜଳ କଥା କୁହନ୍ତୁ, ସେତେବେଳେ ତଦାରଖ କରିବା ପାଇଁ କୌଣସି ଅଧିକାରୀ ନିଶ୍ଚିତ ଭାବରେ ଇମ୍ରାନ ଆପଣ ଦେଖୁଛୁ ଯେତେବେଳେ କଟକ ସହର ଭଳି ଜନଗହଳି ରାସ୍ତା ମଝିରେ ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି, ରାସ୍ତା ଫାଟି ଯେତେବେଳେ ପାଇପ୍ ଫାଟିକିରି ପାଣି ବାହାରୁଛି, ନିହାତି ଭାବରେ ଲୋକଙ୍କ ଭିତରେ ଗୋଟେ ଭୟ ସୃଷ୍ଟି ହେଉଛି। ଅନ୍ୟପଟେ ଦେଖିବା ଯେତେବେଳେ ନିର୍ମାଣ କାମ କଥା କୁହନ୍ତୁ କି ପ୍ରଶାସନର ଦୂରଦୃଷ୍ଟି କଥା କୁହନ୍ତୁ, ଏଥିରେ ଯେତେବେଳେ ସହରବାସୀ ଘାଣ୍ଟି ହେଉଛନ୍ତି। ବହୁତ ବହୁତ ଧନ୍ୟବାଦ ଇମ୍ରାନ, ଯିଏକି ଆମ କଟକ ପ୍ରତିନିଧି ଅଧିକ ସୂଚନା ଦେଇଥିଲେ। ନୂଆଖାଇ ଏକ୍ସପ୍ରେସ୍ କେ ଇନ ଶର୍ମା ଜୁହାର।